খালি যেমন অসুস্থ আছেন সেমন তো বলি নাই সমস্ত
Hallelujah.
ଶୁଣନ୍ତି ନାହିଁ, ତୁମକୁ ବିଶ୍ୱାସ କରନ୍ତି ନାହିଁ, ତୁମେ ସେମାନଙ୍କୁ ଆଶୀର୍ବାଦ କର ପ୍ରଭୁ, ସେମାନଙ୍କୁ ତୁମେ ପାଳନ କରିଦିଅ ପ୍ରଭୁ, ସେମାନଙ୍କୁ ତୁମେ ପ୍ରେମ କର। ହାଲେଲୁୟା। ଆଜି ଆମ ଜୀବନକୁ ପରିବର୍ତ୍ତନ କର ପ୍ରଭୁ। এই যৌবন অবস্থা যেটা অতি ভয়ঙ্কর হবে প্রভু, সেই ভয়ঙ্কর প্রভু তুমি অসমর্থ সমন করিব পরমেশ্বর প্রভু। এই জীবনকে আমার জীবন পরিবর্তন করবেন। Praise the Lord. Jesus, you are great, my Father, Almighty Jesus, you সর্বশক্তিমান ঈশ্বর, অসম্ভব সবল করিব পরমেশ্বর। হালেলুয়া। পিতা পরমেশ্বর প্রভু, ସେମାନେ ପରମେଶ୍ୱର ପ୍ରଭୁ ତୁମ ସେମାନଙ୍କର ଅଙ୍ଗନ କରିଛନ୍ତି ପ୍ରଭୁ, ସେମାନଙ୍କ ପ୍ରାର୍ଥନା ଶୁଣ ପ୍ରଭୁ। ଯୋଉମାନଙ୍କର ପ୍ରଭୁ ଦେହ ହାତ ଗୋଡ଼ ପେଟ ବ୍ୟଥା ଅନେକ ପ୍ରକାର ରୋଗ ଅଛି ପ୍ରଭୁ, ତୁମେ ଯୀଶୁ ନାମରେ ଦୂର କରି ପରମେଶ୍ୱର ହାଲେଲୁୟା। ସେମାନଙ୍କୁ ସୁସ୍ଥ ପ୍ରଦାନ କର ପ୍ରଭୁ, ଯୀଶୁ ନାମରେ ସୁସ୍ଥ କର ପ୍ରଭୁ ସେମାନଙ୍କୁ ହାଲେଲୁୟା। ଆଜି ତ ପ୍ରଭୁ ଯୀଶୁ ନାମରେ ପିତା ଆମେନ୍। ପୁନଃ ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରେମିକ ସର୍ବଶକ୍ତିମାନ ପରମେଶ୍ୱର ପିତା, ତୁମର ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ।